ନାଇଁ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଇକି ମାଡ଼ଗୋଳ ହେଲେ ନା କ'ଣ ମାନେ ମାଡ଼ଗୋଳ ହେଇକି ହଣାହଣି ହେଲେ ଗୋଡ଼କୁ ହାଣି ପକେଇଲେ ଆଉ ତାଙ୍କୁ ଆଣିବା ପାଇଁ ଆମେ କେତେ ସମୟ ହେଲାଣି ଫୋନ୍ କଲୁଣୁ ଲେଟ୍ କରୁଛ ଯାଉନା ଟେଚର ନେଇକି ଆସ ଟେଚର ଧରିକି ଆସିକି ତାକୁ ଆଣିବ ଶହେ ଆଠ ଫୋନ୍ କରିଛନ୍ତି ଦେଖା ନାହାନ୍ତି ତା ସ୍ୱାମୀ ହାଣି ପକେଇଲା ହାଣିଦେଲା କଣ ପାଇଁ ଏଇ ଗୋଡ଼ ହାଣି ଦେଇଛି ଏଟା କଣ୍ଟି ଗଡ଼ିଆ ସିଆଡ଼େ ସବୁ ଯାଅ ସାଇଡ୍ ଦିଅ ରୁହ ତମେ ପାଣି ଗୋଟେ ଗୁଡ଼େଇ ନିଅ।